ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ ଉମରକୋଟ ପୋଡ଼ାଗଡ଼ ବାବା ଭୈରବୀ ମନ୍ଦିରଠାରୁ ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗଦେଇ ମଣ୍ଡେଇର ଶୁଭାରମ୍ଭ କରି ଏହା ଐତିହାସିକ ମଣ୍ଡେଇ କାର୍ଯ୍ୟକ୍ରମ ବୋଲି କହିଥିଲେ। ଆସନ୍ତା ଡିସେମ୍ବର 12 ଜିଲ୍ଲା ସ୍ତରୀୟ ଭାବେ ହେବାକୁ ଥିବା ମଣ୍ଡେଇ ମଙ୍ଗଳବାର ଠାରୁ ବେଶ୍ ସମାଗମ ଭାବେ ଆରମ୍ଭ ହୋଇଛି। ବାବାଙ୍କର ଆଶୀର୍ବାଦରୁ ମୁଁ ଏଠିକି ଆସିଛି। ଜଙ୍ଗଲ ପରିବେଶ, ଜଙ୍ଗଲ ପାଇଁ ଶ୍ରମ ବିଭାଗର ମନ୍ତ୍ରୀ ହିସାବରେ ସୌଭାଗ୍ୟ ଅର୍ଜନ କରି, ମାନ୍ୟବର ମନ୍ତ୍ରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ, ଜନଜାତି ମନ୍ତ୍ରାଳୟ, ସେ କହିଲେ, ମୁଁ ବି ଜାଣିନଥିଲି। ମୋର ସୌଭାଗ୍ୟ, ନିଶ୍ଚିତ ଭାବରେ ମୋର ଦ୍ୱିତୀୟ ପରିଦର୍ଶନ ଏଇ ଜିଲ୍ଲାକୁ ମୋର। ଆଗରୁ ବି ଥରେ ନବରଙ୍ଗପୁର ଜିଲ୍ଲାକୁ ଆସିଥିଲି। ଆଜି ଏ ଯୋଉ ପଡ଼ାଗଡ଼କୁ ଆସିବାର ମୋର ନିଶ୍ଚିତ ବାବାଙ୍କର ଆଶୀର୍ବାଦ ଅଛି। ଜିଲ୍ଲାର ଲୋକ ନୃତ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ଏହା ଏକ ଲୋକ ମହୋତ୍ସବ ଓ ଏହାଦ୍ୱାରା ଲୁକାୟିତ ପ୍ରତିଭା ସବୁ ଲୋକାଲୋଚନକୁ ଆସିବାକୁ ସହାୟକ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇ କହିଛନ୍ତି। ଏଇ ପଡ଼ାଗଡ଼ ଠାରେ ଆଜି ଶୁଭାରମ୍ଭ କରାଯାଇଛି। ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ସମସ୍ତ ନବରଙ୍ଗପୁର ଜିଲ୍ଲାର ଦେବାଦେବୀକୁ ପୂଜା କରିବା ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପରିବାର କିଭଳି ସୁସ୍ଥ ରହିବେ, ସମସ୍ତେ କିଭଳି ଭାବରେ ସୁଖରେ ରହିବେ, ସେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରିବ ଏବଂ ସମସ୍ତଙ୍କର ଘରେ ସୁଖ ଏବଂ ସମୃଦ୍ଧି ଗଢ଼ି ଉଠିବ ଏବଂ ସମସ୍ତେ ଆମେ ଭଲ ରହିବା। ମଣ୍ଡେଇ ଏକ ଭାଇଚାରାର ପର୍ବ, ମଣ୍ଡେଇ ଏକ ସମସ୍ତଙ୍କ ଭିତରେ ଏକତାର ପର୍ବ ଏବଂ ସମସ୍ତଙ୍କର କିଭଳି ଭାବରେ ମଙ୍ଗଳ ହେବ, ସେଇ ଆଶା ଏବଂ କାମନା କରୁଛି। ଏହା ଏକ ଏକତାର ପର୍ବ ଓ ଭାଇଚାରା ପର୍ବ ବୋଲି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଓ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ମହୋତ୍ସବ, ଲୋକ ମହୋତ୍ସବ 2025 ଆଜି ପବିତ୍ର ଭୈରବ ପୀଠ ପଡ଼ାଗଡ଼ରୁ ଆଜି ଆରମ୍ଭ ହେଇଛି। ଇଏ ହେଉଛି ଐତିହାସିକ ପୀଠ, ଆର ଇତିହାସ ରହିଛି। ଏଭଳି ପବିତ୍ର ସ୍ଥାନରୁ ଆଜି ନବରଙ୍ଗପୁର ଜିଲ୍ଲାର ଯୋଉ ମଣ୍ଡେଇ ମହୋତ୍ସବ, ଲୋକ ମହୋତ୍ସବ, ଆଜି ତାର ଶୁଭାରମ୍ଭ ହେଇଛି। ଆଜିର ଏଇ ଶୁଭାରମ୍ଭ କାର୍ଯ୍ୟରେ ମୋ ସହିତ ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶରାମ ଖୁଣ୍ଟିଆ ବି ଆଜି ଯୋଗଦାନ ଦେଇଛନ୍ତି। ଆମର କଳା ସଂସ୍କୃତି ପାଇଁ ଆମେ ଗର୍ବ କରୁଛୁ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।